ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଯୋଜନାରେ ସୀମିତ ଦୁର୍ଗମର ବିକାଶ, ପଚିଶ ବର୍ଷର ସ୍ଥାୟୀ ପୂର୍ବ ସରକାରଙ୍କ ବିକାଶ ବାହାସ୍ଫୋଟର ସତ୍ୟତା ବଖାଣୁଛି ତୁଝେର ଗାଁ। ରାୟଗଡ଼ା କାଶୀପୁର ବ୍ଲକ ଡଙ୍ଗାସିଲି ପଞ୍ଚାୟତର ତୁଝେର ଗାଁ ପାହାଡ଼ ଜଙ୍ଗଲ ମଧ୍ୟରେ ଥିବା ଏକ ଛୋଟ ଗାଁ, ଯେଉଁଠି ଆଜି ବି ପହଞ୍ଚିନି ସରକାରଙ୍କ ପକ୍କା ସଡ଼କ ଯୋଜନା। ସେଇଥିପାଇଁ ତ ଆଜି ବି ନାଲି ମାଟିର ରାସ୍ତା ଏମାନଙ୍କ ପାଇଁ ଲାଇଫ ଲାଇନ। ରାସ୍ତା ଏମିତି ଯେ ଅସରାଏ ବର୍ଷା ହେଲେ ପୁରା ରାସ୍ତା କାଦୁଅ ପଚପଚ ହୋଇଯାଏ, ଯେଉଁଥିରେ ଚାଲିକି ଯିବା ମୁସ୍କିଲ। ହେଲେ ଏହାକୁ ପକ୍କା କରିବାକୁ କାହାର ଆଗ୍ରହ ନାହିଁ। ନାହିଁ ସାର୍, ଆମର ଗାଁରେ ବିଜୁଳି ଆଲୁଆ ଆସୁନାହିଁ। ଆମର ଏକ ନମ୍ବର ବିଜୁଳି କାହିଁକି ଆସିପାରୁନାହିଁ, ରାସ୍ତାଘାଟ ଅସୁବିଧା ଯୋଗୁଁ ବିଜୁଳି ବି ଆସିପାରୁନାହିଁ। ଆଉ ଯେଉଁ ସୋଲାର ଦେଇଛନ୍ତି ଏଇଟା ଖରାଦିନେ ଟିକେ ଜଳୁଛି, ବର୍ଷା ହେଇଗଲେ ଜଳୁନାହିଁ। ଆଉ ଆମର ଗାଁରେ ଯେଉଁ ପାଇ ମାନେ ପିଇବାକୁ ପାଣି ବି ପାଉନୁ, ଝରଣା ପାଣିଟା ଟିକେ ପିଉଛୁ। ଆଉ ପିଲାମାନେ ଯେଉଁ ପାଠଶାଠ ପଢ଼ିବାକୁ ଯିବେ, ମାନେ ଏଠୁରୁ ଚାଲି ଚାଲି କରି ଯିବେ ସାର୍, ସେଇଟା ଗୋଟେ 10 କିଲୋମିଟର 15 କିଲୋମିଟର ଚାଲି ଚାଲି ଗଲେ ଏକା ତାକୁ ବାପା ମାଆ ମାନେ ଭୂଇଁ ଭୂଇଁ କରି ନେଇକିରି ସେ ରୋଡ଼ ସାଇଡ୍ ନେଇ ଛାଡ଼ିଦେଲେ, ସେଠାରୁ ବସ୍ରେ ନା ଗାଡ଼ିରେ କୌଣସି ଯାଉଛନ୍ତି। ଆଉ ଲୋକ ଯେ ମାନେ ଜୋର ଦୁକା ହେଲେ ଏଠାରୁ ଖଟିଆ ବାନ୍ଧି କରି ଡଙ୍ଗାସିଲ ଭୋଇ ନେବାର ଅଛି, ସେଇଟା 10 କିଲୋମିଟର ହେଉଛି। ସେଠାରୁ ଗୋଟେ ଆମ୍ବୁଲେନ୍ସକୁ ନା କାହାକୁ ଗୋଟେ ଫୋନ୍ କଲେ ଆସିକି ସେଠି ନେଉଛି। ଏଇଟା ଗୋରୁ ଜୋର ଦେଇକି ଗଲେ ଆମେ 3 କିଲୋମିଟର ଯଦି ଯିବା ତାହେଲେ ପିଚୁ ରାସ୍ତା ବାହାରୁଛି, ଆଉ ଏ ସାଇଡ୍ ଗଲେ ଆମର ବେଲଗଛ ସାଇଡ୍ ଗଲେ 6 କିଲୋମିଟର ପଡ଼ୁଛି। ଆଜ୍ଞା, ଏ ବିଷୟ ନେଇ ମୁଁ ବ୍ଲକକୁ ଭିଡ଼ିଓକୁ ଲେଖିକି ଦେଇଛି, ଆଗରୁ ମଧ୍ୟ ଦେଇଛି, ଏବେ ମଧ୍ୟ ଦେଇଛି। ଆଉ ଏ ଭିଡ଼ିଓ ନିଜେ ସର୍ଭେ ପାଇଁ ମାସେ ତଳେ ଏ ଭିଡ଼ିଓ ଆସିଥିଲେ, ଜେଇ ଆସିଥିଲେ, ଦେଖିକି ଯାଇଛନ୍ତି। ଫେରେ ଆମର ସରପଞ୍ଚକୁ ବି ଲିଖିତ ଆକାର ଦିଆହେଇଛି, GRSକୁ ମଧ୍ୟ କୁହାହେଇଛି, ଏ ବିଷୟରେ କିଛି ଇସ୍ୟୁଟା ଆଗକୁ ବଢ଼ୁ ନାହିଁ। ପ୍ରାୟ 100 ପରିବାରଙ୍କ ଲାଇଫ ଲାଇନ୍ ଏହି ରାସ୍ତା। 3 ଖଣ୍ଡ ଗାଁର ଲୋକେ ଏହା ଉପରେ ନିର୍ଭର କରନ୍ତି। ଅନ୍ୟ ଦିନେ ଯେନ ତେନ କରି ଏହି ରାସ୍ତା ଉପରେ ଲୋକେ ନିର୍ଭର କରି ଚଳୁଥିବା ବେଳେ ବର୍ଷା ଦିନେ ଏହା ଉପରେ ନିର୍ଭର କରିବା କଷ୍ଟକର ହୋଇପଡ଼େ। ଖାଲି ରାସ୍ତା କାହିଁକି, ଗାଁରେ ପାଣି ସମସ୍ୟା ମଧ୍ୟ ଉତ୍କଟତର। 100 ପରିବାର ପାଇଁ ଅଛି ଗୋଟିଏ ମାତ୍ର ନଳକୂପ, ତାହା ବି ଅଚଳ। ତେଣୁ ଲୋକେ ବାଧ୍ୟ ହୋଇ ଚୁଆ ପାଣି ଛାଣି ପିଉଛନ୍ତି। ପ୍ରାରମ୍ଭିକ ଶିକ୍ଷା ପାଇଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ଆଜ୍ଞା, ରାସ୍ତାଘାଟ ନାହିଁ, ଆଜ୍ଞା ପାଣି ନାହିଁ, ଏମିତି ବୁଢ଼ା ବୁଢ଼ୀ ଲୋକମାନେ ନଦୀରେ ଯାଇକରି ଗଦାପାଦା ହେଇକରି ଆସୁଛୁ। କିଏ ଜର ମୁଣ୍ଡ ହେଲେ ମିଶା ନାହିଁ, ଆଜ୍ଞା ଭାତ ଆଣି ଯିବା ପାଇଁ ମିଶା ଆହୁରି ଅସୁବିଧା, ଘାଟି ଚଢ଼ି କରି ଆହୁରି ତଳେ ଉଡ଼ିକି ଯାଉଛୁ। ଏ ବାଟକୁ ଗଲେ ଆଜ୍ଞା ଟିକେ ଗାଡ଼ି ମିଳିଲେ, ସେ ଅଟୋ ମିଳିଲେ ଯାଉଛୁ, ନହେଲେ ଦିନ ସାରା ଚାଲି ଚାଲି କରି ସନ୍ଧ୍ୟା ବେଳେ ଆସୁଛୁ। ଗାଁକୁ ତ ଯେଉଁ ଅସୁବିଧା ଅଛି ସାର୍, ଆପଣମାନେ ଆସୁଛନ୍ତି ରାସ୍ତାରେ ଦେଖୁଛନ୍ତି ସେ ସମସ୍ୟା। ଆଉ ଏ ଏରିଆରେ ଜ୍ୱର ଦୁକା ହେଲେ, କୌଣସି ଅସୁବିଧା ହେଲେ ବି ଆମେ ବାଇକ୍ରେ ଯଦି ନବୁ ବୋଲି କହିଲେ ଜଣେ ହିଁ ସିଙ୍ଗଲ ହିଁ ଯାଇହେଉଛି ବାଇକ୍ରେ, ଆଉ ଯଦି ଡବଲ ଯିବ ବୋଲି ତ ବାଟରେ ତାକୁ ସେ ପେସେଣ୍ଟକୁ ବି ପକେଇଦେଇ ବାହାରି ଯାଇହେବ, ସେମିତି ଅସୁବିଧା ସବୁ ହେଉଛି। ଏବେ ଚାହୁଁଛୁ କି ଏ ରାସ୍ତା ଟିକେ ନୂଆ ସରକାର ଟିକେ ଭଲ କଲେ ଭଲ ହୁଅନ୍ତା ବୋଲିକି ଭାବୁଛୁ ସାର୍। ବିଗତ ସରକାରରେ ନେତା ମନ୍ତ୍ରୀଙ୍କୁ ଅନେକ ଗୁହାରି ପରେ ବି ସ୍ଥିତି ସୁଧୁରିଲାନି, ପ୍ରତିଶ୍ରୁତି ବଦଳରେ କେବଳ ପ୍ରତାରଣା ମିଳିଛି। ଏବେ ସରକାର ବଦଳିଲା, ନୂଆ ସରକାରଙ୍କ ନିକଟରେ ପୁଣି ପ୍ରତିଶ୍ରୁତିର ଆଶା ବାନ୍ଧିଛନ୍ତି ତୁଝେରବାସୀ। ଗାଁକୁ ଯିବାକୁ ରାସ୍ତା ନାହିଁ, ବୋଧ ହୁଏ ଏଠାରେ ବିକାଶ ଅପହଞ୍ଚ। କେବଳ ରାସ୍ତାଘାଟର ସମସ୍ୟା ନୁହେଁ, ପାନୀୟ ଜଳ ଏବଂ ବିଜୁଳିର ସମସ୍ୟା ମଧ୍ୟ ଗାଁରେ ରହିଛି। ଏବେ ନୂଆ ସରକାର, ନୂଆ ଆଶା ନେଇ ଗ୍ରାମବାସୀ। ରାୟଗଡ଼ା କାଶୀପୁରରୁ ଗଣେଶ ରାଉତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।